ଏଇରେ ରେ କୁଆଡେ ଗଲ କିରେ? ହ୍ୟାଲୋ ପିସା ଆଇଛନ୍ତି ସାର୍ ପ୍ରଣାମ ଏଇଠି ନମସ୍କାର। ହଉ ଏଇଠି ହେଲା କଲ୍ୟାଣ ପ୍ରସ୍ତାବ। ଆଚ୍ଛା ରାବାଳି ଆଉ ବାଘର ପାବର ପ୍ରସ୍ତାବ ମୁଁ ଶୁଣିଲି ଟିକେ କୁମୁଦିନର କଣ ବାହାଘର ଫାଘର ଲାଗିଛି କଣ? ବାହାଘର ପ୍ରସ୍ତାବ ଆଉଛି ଜାଗାରୁ ଆଉଛି ତ କଣ କରିବି, ତାଙ୍କ ବାପା ତ ରାଜି ହଉନାହାନ୍ତି। ତା ବାପା କିଏ ଝଗଡା କରିଥବ, କିଏ ମାଡଳ କରିଥବ, କିଏ ଜେଲ ଯାଇଥବ, ନା କରିଥିବା ଦରକାର। ତାଙ୍କର ଏକ ଦିଦି, ମୋ ଝୁଅ ଯଦି ବାହା ହବ କ୍ରିମିନାଲ ଘରେ ବାହା ହବ। ପଇସା ଥାଉ ଏତେ ଚିନ୍ତା କଣ ପାଇଁ? ଇଞ୍ଜିନିୟର, ଡକ୍ଟର, ମାଷ୍ଟର ଚାକିରି ଏସବୁ ଦରକାର ନାହିଁ। ଆମ କୁମୁଦୁନି ବାହା ହବ, ଭଲ ଘରେ ଦେଖି ବାହା ହବ। ପିଲାଟି ମର୍ଡର କରିଥବ, ଗୁଣ୍ଡାରାଜ, ଚୋରି, କାହାକୁ ମାରୁ ନହେଲେ ମାଡ଼ ଖାଇ ଆସୁ, କାହା ଘରେ ପଶିଥାଉ, ନହେଲେ ନଣ୍ଡା କରିକି ଗାଁରେ ବୁଲେଇଥାନ୍ତୁ, ବାଡ଼େଇଥାନ୍ତୁ। ସେଇଭଳିଆ ପିଲାଟି ଆମ ନିହାତି ଦରକାର। ଫିଟ୍ ହେଇଯିବ କୁମୁଦୁନି ସାଙ୍ଗରେ, ସିଏ ତ ଫିଟ୍। ଆମର ଡକ୍ଟର, ଇଞ୍ଜିନିୟର ଏସବୁ ଦରକାର ନାହିଁ ନା। ପିଲା ହଣାହଣିରେ ଏକ ନମ୍ବର ହବା ଦରକାର। ମାଡ଼ଗୋଳ, ଝଗଡ଼ା, ସ୍ତ୍ରୀ ଲୋକ ସାଙ୍ଗରେ ଗାଁରୁ ଉଠିବ ତ ସ୍ତ୍ରୀ ଲୋକ ସାଙ୍ଗେ ସମସ୍ତଙ୍କ ଝଗଡ଼ା। କୁମୁଦୁନି, ଏ କୁମୁଦୁନି, ଆଇଲୁ ମା ଆଇଲୁ ଆ। ତତେ ମୁଁ ଦେଖେଇ ଟିକେ ଏତେ ଦିନ ହେଲା ଦେଖ। ଆଉଛି ପିସା ପ୍ରଣାମ। ଆଚ୍ଛା ମା, ତତେ କୋଉ ଭଳିଆ ପ୍ରସ୍ତାବ ଟିକେ ତତେ ଖୁସି ଲାଗିବ, ତୁ ଯୋଉଠି ଭଲରେ ରହିପାରିବୁ, ଶାନ୍ତିରେ ରହିପାରିବୁ, କହିଲୁ ମା। ଡକ୍ଟର ଇଞ୍ଜିନିୟର କୌଣସି ଦରକାର ନାହିଁ ମୋର। ଚୋରି କରିଥିବ, ନହେଲେ ମାଡ଼ଳ କରିଥିବ, ଝଗଡ଼ା ଲାଗିଥିବ, ଜେଲ ଯାଇଥିବା ଦରକାର। ବହୁତ ନାଁ କରିଥିବ, ସେ ଜେଲ ଯାଇକି ନାଁ କରିଥିବ। ସିଏ ତ ବାହାରେ କମ କିନ୍ତୁ ଜେଲ ଭିତରେ ଅଧିକା ରହୁଥିବା ଦରକାର। ସେଇଭଳିଆ ମୋର ଟିକେ ଦରକାର। ନିହାତି ଭାବରେ ମୁଁ ସେମିତି ଗୋଟେ ପ୍ରସ୍ତାବ ନେଇକି ଆସିଛି, ବୁଝିଲୁ ରାବଳି। ଏମିତି ଗୋଟେ ପ୍ରସ୍ତାବ ନେଇକି ଆସିଛି। ପିଲାଟି ଏଇ ଦଶହରାରେ ଗୋଟେ ମର୍ଡର କରି ଥାନାକୁ ଯାଇଥିଲା, ଏବେ ଆସି ପକେଟ ମାର ଏବେ ଚାଲିଛି ତାର। ନିହାତି ଏଇ ପାଖାପାଖି ଥାନା ଗୋଟେ ଯିବ, ଲୋକ ତାକୁ ଦେଖିଲେ ଡରୁଛନ୍ତି। ଗାଁରେ ତାର କେତେ ନାଁ ହେଇସାରିଲାଣି। ଆଉ ତା ସାନ ଭାଇଟା ବି ତାଠୁ ଶିଖିକିରି ସିଏ ବି ଧୀରେ ଧୀରେ ସ୍କୁଲ ବ୍ୟାଗ୍ ଫ୍ୟାଗ୍ ଚୋରି ଚାରି କଲାଣି। ତ ଏଇଟା ଚଳିବ। ଆଉ ଗୋଟେ ପିଲାଟା ଅଛି ଗାଁରେ, ତା କଖାରୁ, ବାଇଗଣ, ପିଆଜ ଚୋରି ଚାରି କରିଥିଲା। ଆଉ ଏବେ ବଡ଼ ବଡ଼ ଚୋରି ଚାରି କଲାଣି। ହଁ ଏବେ ତାର କଣ ବାହାରୁ ଯାଇକି କଣ ଚୋରି ଚାରି କରି ମାଡ଼ ଖାଇ ଆସିଥିଲା। ସେଠି କଣ ଥାନାରେ ପୁରେଇଥିଲି, ଏବେ ଆଇଛି ପୁଣି। ଯୋଉଟା ପସନ୍ଦ ଲାଗୁଛି ମତେ କହିବ, ତାଙ୍କ ସହିତ କଥାବାର୍ତ୍ତା କରେଇଛି। କାହିଁକିନା ସେମାନେ ବେଶୀ ଦିନ ରହିବା ପିଲା ନୁହଁ, ନିହାତି ଗୋଟେ କିଛି ନା କିଛି କରିକି ଥାନାକୁ ଯିବା ପିଲା। ହଁ ସିଏ ବେଶୀ ଦିନ ଜେଲରେ ରହନ୍ତି ଆଉ ଆସନ୍ତି। ପସନ୍ଦ ଅଛି? କେମିତି ହବନି, ମଉସା ଆଣିଛି ପ୍ରସ୍ତାବ।